ଷଷ୍ଠ ଶତାବ୍ଦୀର ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଥିବା ଦକ୍ଷ ପ୍ରଜାପତି ମନ୍ଦିରରୁ। ପାଖାପାଖି 21ଟି ମୂର୍ତ୍ତି ଚୋରି ହୋଇଯାଇଛି ଏବଂ ବହୁ ପ୍ରାଚୀନ 21ଟି ମୂର୍ତ୍ତି ଚୋରି ହୋଇଥିବାର ଖବର ବି ସାମ୍ନାକୁ ଆସିଛି। ବାଣପୁର ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚୋରି ମୂର୍ତ୍ତି ଭିତରେ ବିରଳ ଓ ପ୍ରସିଦ୍ଧ ଅଷ୍ଟଧାତୁ ମୂର୍ତ୍ତି ମଧ୍ୟ ରହିଛି। ରାଜ୍ୟର ଏହି ଅନ୍ୟତମ ପ୍ରାଚୀନ ମନ୍ଦିର ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଭଗବତୀଙ୍କ ବାପ ଘର ଭାବରେ ବି ପରିଚିତ। ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଭଗବତୀ ଏହି ମନ୍ଦିରରେ ରହିଥାନ୍ତି। ମୂର୍ତ୍ତି ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗଭୀର ଉଦ୍ବେଗ ପ୍ରକାଶ ପାଇବା ସହ ଦୁର୍ବୃତ୍ତକୁ ଧରିବା ପାଇଁ ଦାବି ମଧ୍ୟ ଜୋର ଧରିଛି। ପାଖାପାଖି 1400 ବର୍ଷର ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ତଥା ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ପିତ୍ରାଳୟ ଦକ୍ଷ ପ୍ରଜାପତି ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। କୋଟି କୋଟି ଟଙ୍କା ମୂଲ୍ୟର 21ଟି ମୂର୍ତ୍ତି ଚୋରି ହୋଇଯାଇଥିବା ଘଟଣା ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ଦେଖିବାକୁ ମିଳିଛି। ତେବେ ମନ୍ଦିରର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମନ୍ଦିର ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ପୂଜକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଏହାରି ଭିତରେ ପୋଲିସର ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ମନ୍ଦିରରେ ତଦନ୍ତ କରିଛି। ଅଧିକ ସୂଚନା ପାଇଁ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅନନ୍ତ, 21ଟି ମୂର୍ତ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯାହାର ମୂଲ୍ୟ କୋଟି କୋଟି ଟଙ୍କା ବୋଲି କୁହାଯାଉଛି, ପୋଲିସର ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି? ହଁ ସୃଷ୍ଟିକା, ବର୍ତ୍ତମାନ ପରିସ୍ଥିତିରେ ଆମେ ମନ୍ଦିର ପରିସରରେ ଅଛୁ। ସକାଳୁ ଏଇ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ତଦନ୍ତ ପ୍ରକ୍ରିୟା କ'ଣ କେମିତି ଚାଲିଛି। ଦେଖି ନିଅନ୍ତୁ, ଏଇ ଯୋଉ ମନ୍ଦିର କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ଭଳି ଆର ସମତୁଲ ଅଟେ। ଏହାର ସୂକ୍ଷ୍ମ କାରୁକାର୍ଯ୍ୟ ପୁରା ବିଶ୍ୱ ପ୍ରସିଦ୍ଧ। ବର୍ତ୍ତମାନ ପରିସ୍ଥିତିରେ ମା ଭଗବତୀଙ୍କ ପିତା ଭାବେ ପରିଚିତ ଏଇ ଦକ୍ଷ ପ୍ରଜାପତିଙ୍କ ମନ୍ଦିରରେ ଯୋଉ ମୂର୍ତ୍ତି ଚୋରି ହୋଇଛି ପ୍ରାୟ ଅଷ୍ଟଧାତୁର ଏବଂ 21ଟି ମୂର୍ତ୍ତି ଚୋରି ହେଇଛି ଏବଂ ଏହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ବାଣପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି ଏବଂ ଦେବତା ବିଭାଗର ଆଜି ଅଧ୍ୟକ୍ଷ ଆସି ପହଞ୍ଚିଥିଲେ, ସେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ତେବେ ସାଇଣ୍ଟିଫିକ୍ ଟିମ୍ ଯେଉଁ ତଦନ୍ତ କରିବା କଥା କହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କର୍ମଚାରୀ ଏବଂ ପୂଜକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ନିଶ୍ଚିତ ଭାବରେ, କ'ଣ ତଥ୍ୟ ସେମାନଙ୍କ ଠାରୁ ମିଳିପାରିଛି ବା ମନ୍ଦିରରେ କୌଣସି ପ୍ରକାର ସେଭଳି ସନ୍ଦେହଜନକ ଘଟଣା ପୂର୍ବରୁ ଘଟିଥିଲା କି ନା ପ୍ରଥମ ଥର ପାଇଁ ଚୋରି ହୋଇଛି, ଏନେଇ କ'ଣ ତଥ୍ୟ ସାମ୍ନାକୁ ଆସିଛି? ସ୍ୱସ୍ତିକା, 2014 ମସିହାରେ ଏଠି ଗୋଟେ ଆଉ ଏକ ଚୋରି ହେଇଥିଲା ଯାହାକି ଅଦ୍ୟାବଧି ଏହା ଖୁଲାସା ହେଇପାରିନାହିଁ। ପରବର୍ତ୍ତୀ ସମୟରେ ଆଜି ଏହା ଚୋରି ହେଇଛି, ପୋଲିସ ତଦନ୍ତ ଜାରି ରଖିଛନ୍ତି କିନ୍ତୁ ଅଦ୍ୟାବଧି କୌଣସି ସୂଚନା ମିଳିନାହିଁ। ତେବେ ଯେଉଁ 21ଟି ମୂର୍ତ୍ତି ଅନନ୍ତ ଚୋରି ହୋଇଥିବା କଥା କୁହାଯାଉଛି ତାର ମୂଲ୍ୟ କୋଟି କୋଟି ଟଙ୍କା ବୋଲି କୁହାଯାଉଛି, କିନ୍ତୁ ଆନୁମାନିକ କେତେ ଟଙ୍କାର ହବ ଏହି ଅଷ୍ଟଧାତୁର ମୂର୍ତ୍ତି, କ'ଣ କୁହାଯାଇପାରେ? ଏହି ମୂର୍ତ୍ତି ଗୁଡିକ ବହୁତ ବିରଳ ଏବଂ ଅଷ୍ଟଧାତୁରେ ନିର୍ମିତ। ଏହା ପ୍ରାୟ କୋଟି କୋଟି ଟଙ୍କା ହବ ବୋଲି ଦେବତା ବିଭାଗ ମାନି ଯାଇଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ କହୁଛି ଏହା ବହୁ ମୂଲ୍ୟ ହେବ ବୋଲି ଆକଳନ କରାଯାଇଛି। ଧନ୍ୟବାଦ ଅନନ୍ତ ଆପଣଙ୍କର ସୂଚନା ପାଇଁ। ଷଷ୍ଠ ଶତାବ୍ଦୀର ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି ଖୋର୍ଦ୍ଧା ବାଣପୁରର ଦକ୍ଷ ପ୍ରଜାପତି ମନ୍ଦିରରୁ ଦୁର୍ବୃତ୍ତ ବହୁ ପ୍ରାଚୀନ 21ଟି ମୂର୍ତ୍ତି ଲୁଟି ନେଇଛନ୍ତି। ବାଣପୁର ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ମନ୍ଦିରରେ ପହଞ୍ଚି ତଦନ୍ତ କରିଛି। ତେବେ ଚୋରି ମୂର୍ତ୍ତି ଭିତରେ ବିରଳ ଏବଂ ପ୍ରସିଦ୍ଧ ଅଷ୍ଟଧାତୁ ମୂର୍ତ୍ତି ମଧ୍ୟ ରହିଛି। ରାଜ୍ୟର ଏହି ଅନ୍ୟତମ ପ୍ରାଚୀନ ମନ୍ଦିର ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ବାପ ଘର ଭାବରେ ବି ପରିଚିତ। ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଭଗବତୀ ଏହି ମନ୍ଦିରରେ ରୁହନ୍ତି। ମୂର୍ତ୍ତି ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗଭୀର ଉଦ୍ବେଗ ପ୍ରକାଶ ପାଇବା ସହିତ ଦୁର୍ବୃତ୍ତକୁ ଧରିବା ପାଇଁ ଦାବି ବି ଜୋରଦାର ହୋଇଛି। ତେବେ 1400 ବର୍ଷର ସୂକ୍ଷ୍ମ କାରୁକାର୍ଯ୍ୟରେ ଏହି ମନ୍ଦିର ନିର୍ମିତ ହୋଇଥିବା ବେଳେ 21ଟି ମୂର୍ତ୍ତି ଚୋରି ହୋଇଯିବାର ଘଟଣା ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି ଏବଂ ସବୁଠୁ ବଡ଼ କଥା ହେଉଛି ମନ୍ଦିରର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ 21ଟି ଚୋରି ହୋଇଥିବା ମୂର୍ତ୍ତିର ମୂଲ୍ୟ ପ୍ରାୟ କୋଟି କୋଟି ଟଙ୍କା ହେବ ବୋଲି ମଧ୍ୟ ସୂଚନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ମନ୍ଦିରର ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ପୂଜକଙ୍କୁ ପଚରାଉଚରା ବି କରାଯାଇଛି। ସବୁଠୁ ସେମାନଙ୍କ ଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚେଷ୍ଟା କରୁଛି।